ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ଜହ୍ନିର ବରା। ଆଉ ଜହ୍ନିର ବରା ବହୁତ ହି ଟେଷ୍ଟି ଆଉ ବହୁତ ସହଜରେ ବନି ଯାଇଥାଏ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଜହ୍ନି ବରା। ଜହ୍ନି ବରା ପାଇଁ ଫାଷ୍ଟରେ ଆମେ ନେବା ଜହ୍ନି। ଆପଣ କେତେ ପରିମାଣରେ ଜହ୍ନି ବରା ବନେଇବା ଲାଗି ଚାହୁଁଛନ୍ତି ସେଇ ହିସାବରେ ଜହ୍ନିକୁ ନେବେ। ମୁଁ ଏଠି 2ଟା ଜହ୍ନି ନେଇଛି, ତାକୁ ଭଲ ଭାବରେ ଫାଷ୍ଟରେ ପାଣିରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଆମେ ତାର ଚୋପାକୁ ଆଗ ଛଡେଇ ଦେବା। ଜହ୍ନିରେ ବହୁତ ପରିମାଣରେ ଫାଇବର ଥାଏ, ଯୋଉଟା କି ଆମର ହଜମ ଶକ୍ତିରେ ବହୁତ ସାହାଯ୍ୟ କରିଥାଏ। ୱେଟ୍ ଲସ୍ରେ ବି ଆମର ଜହ୍ନି ବହୁତ ସହାୟକ ହୋଇଥାଏ। ଦେଖନ୍ତୁ ଜହ୍ନିର ଚୋପାତକ ମୁଁ ଭଲ ଭାବରେ ଛଡେଇ ଦେଇଛି। ଆଉ ତାକୁ ପରିଷ୍କାର କରିକି ଆପଣ ମାନେ ଧୋଇଦେବେ। ଆଉ ଥରେ ଧୋଇ ସାରିଲା ପରେ ତାକୁ ଏଇପରିକା ଖଣ୍ଡ ଖଣ୍ଡ କରିକି କାଟିବେ। ଟିକେ ବଡ ବଡ ସାଇଜର ଖଣ୍ଡ କରିଥିବେ ଏଇପରିକା। ଦେଖନ୍ତୁ ତାପରେ ଆମେ କଣ କରିବା, ମଝିରୁ ତାକୁ ଛୋଟ ଚିରାଟେ ଲଗେଇବା। ପୁରା ଫାଳ ଆପଣ ମାନେ କରିବେନି। ତାପରେ ପୁଣି ତା ସାଇଡରୁ ଦେଖନ୍ତୁ ଏମିତି 2-3ଟା ଚିରା ଆପଣ ମାନେ ଲଗେଇବେ। ପୁରା କଟ୍ କରିବେନି, ଏଇପରିକା ରଖିବେ। ଦେଖନ୍ତୁ ମୁଁ ଆଉ ଗୋଟେ କାଟିକି ଆପଣ ମାନଙ୍କୁ ଦେଖେଇ ଦଉଛି। ଏମିତି ମଝିରୁ ଫାଳ କରିବେ, ମାନେ ଅଧା କାଟିଥିବେ। ତାପରେ ସାଇଡରୁ ଏମିତି 2-3ଟା ଚିରା ଲଗେଇବେ। ପୁରା କଟ୍ କରିବେନି। ଏଇପରିକା ଦେଖନ୍ତୁ ସବୁତକ ମୁଁ ଜହ୍ନିକୁ କାଟିଦେଲି, କାଟିକି ପ୍ଲେଟରେ ରଖିଦେଲି। ଏବେ ଆମେ ତାର ଯୋଉ ପିଠଉରେ ଭାଜିବା ନା, ସେ ପିଠଉଟା ବନେଇବା, ପିଠଉର ଆଣଟା କରିବା। ତ ଚାଉଳ ଦେଖନ୍ତୁ ମୁଁ ଏଠି ବତୁରେଇକି ରଖିଦେଇଥିଲି ଅଧା ଘଣ୍ଟା। ଆଉ ଚାଉଳ ଅରୁଆ ଚାଉଳ ଆମର ପୁରା ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେବା, ସେଥିରେ ଚାଉଳ ଦେବା, ଅଦା ଛୋଟ ଖଣ୍ଡଟେ ଦେବା, ଆଉ ଜିରା 1 ଚାମଚ ଦେବା। ଜିରା ଅଦାର ବାସ୍ନା ବହୁତ ବଢିଆ ହୁଏ ପିଠଉରେ। ଆଉ ଲଙ୍କା ଦେଖିକି ଆପଣ ମାନେ ଦେବେ କେତେ ଆପଣ ମାନଙ୍କୁ ରାଗ ଦରକାର। ମୁଁ ଏଠି 3-4ଟା ଶୁଖିଲା ଲଙ୍କା ନେଇଗଲି, ତାକୁ ପୁରା ଚିକଣ କରିକି ଦେଖନ୍ତୁ ବାଟି ଦେଇଛି। ଏବେ ଆମେ ଗୋଟେ ବାଉଲଟେ ନେବା। ସେ ବାଉଲରେ ନା ସେ ପିଠଉ ଯୋଉ ଆମେ ବାଟିଛନ୍ତି ସେ ପିଠଉକୁ ସେ ବାଉଲରେ ଦେବା। ବହୁତ ସହଜ ଆଉ ବହୁତ ହି ଟେଷ୍ଟି ଏଇ ଜହ୍ନି ବରାଟା। ଆପଣ ମାନେ ଗୋଟେ ଥର ହେଲେ ଟ୍ରାଏ କରିବେ। ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ଆଉ ମୁଁ ଯୋଉ ପିଠଉ ଟିକେ ଲାଗିଥିଲା ନା ଗ୍ରାଇଣ୍ଡିଙ୍ଗ ଜାରରେ, ତାକୁ ଧୋଇ ଧୁଆକି ଟିକେ ପକେଇଦେଲି। ବେଶୀ ପାଣିଆ ଆପଣ ମାନେ କରିବେନି। ହଳଦୀ ଗୁଣ୍ଡ 1/2 ଚାମଚ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ ଟିକେ କଲରଟା ସୁନ୍ଦର ଦେଖାଯିବା ପାଇଁ ମୁଁ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଏଇ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦବା। ଗରମ ଗରମ ଆପଣ ମାନେ ୟାକୁ ଭାଜିକି ପଖାଳ ସାଙ୍ଗେ ବି ଖାଇପାରିବେ, ଗରମ ଗରମ ଭାତ ସାଙ୍ଗେ ବି ଖାଇପାରିବେ। ବହୁତ ବଢିଆ ଲାଗେ। ଆଉ ଘରକୁ କେହି ଗେଷ୍ଟ ଆସିଲେ ବି ବନେଇକି ଦେବେ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ ମୁଁ ଗୋଟେ ତାୱାଟେ ବସେଇଲି ଗ୍ୟାସରେ। ଯେତେବେଳେ ଆମର ତାୱାଟା ଗରମ ହେଇଯିବ ନା, ଆମେ ସେଠି ତେଲ ଟିକେ ପକେଇବା। ଛଣାଛଣି କରିବାନି, ତାୱାରେ ଅଳ୍ପ ତେଲ ଦେଇକି ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ ତେଲ ଆମର ଯେତେବେଳେ ଚାରିଆଡେ ବୁଲେଇ ଦେଲେ, ତେଲ ଆମର ଗରମ ହେଇଗଲା। ଏବେ ଆମେ ସେଇଠୁ ଯୋଉ ପିଠଉରେ ଆମେ ଗୋଟେ ଗୋଟେ ଏମିତି ଜହ୍ନିକୁ ନେବା, ତାକୁ ବୁଡେଇ ବୁଡେଇକି ଭଲ ଭାବରେ ସେ ତାୱାରେ ପକେଇବା। ଏଇ ଜହ୍ନି ନା ହାର୍ଟ ପାଇଁ ବି ବହୁତ ଭଲ, ସ୍କିନ୍ ପାଇଁ ବି ବହୁତ ଭଲ। ଏଇ ଜହ୍ନିରେ ଆଣ୍ଟି ଅକ୍ସିଡେଣ୍ଟ ବହୁତ ପରିମାଣରେ ଥାଏ, ଯୋଉଟା କି ଆମର ସ୍କିନ୍କୁ ବହୁତ ଭଲସେ ରଖିଥାଏ। ଦେଖନ୍ତୁ ସବୁତକ ଜହ୍ନିକୁ ମୁଁ ପକେଇଲି ତାୱାରେ। ୟାକୁ ଆମେ 3 ମିନିଟ କେତେ ଏମିତି ଲୋ ଫ୍ଲେମରେ ବସିକି ଭାଜିବାକୁ ଛାଡିଦବା। 3 ମିନିଟ ପରେ ଦେଖନ୍ତୁ ମୁଁ ୟାକୁ ଓଲଟେଇ ଦଉଛି। କେତେ ସୁନ୍ଦର କଲର ଆମର ଆସିଯାଇଛି, କେତେ ସୁନ୍ଦର ଭାଜି ହେଇଯାଇଛି। ଦେଖନ୍ତୁ ତଳଟା ଆଉ ତଳ ଟିକେ ଆମର ହେଇଗଲା ପରେ ହିଁ ଆପଣ ମାନେ ୟାକୁ ଓଲଟେଇବେ। ଓଲଟେଇ ସାରିଲା ପରେ ଉପରେ ଏମିତି ଟିକେ ଟିକେ ତେଲ ଦେଇଦେବେ। ତେଲ ଦେଇ ସାରିକି ସେମିତି 3-4 ମିନିଟ ଆଉ ଟିକେ ଲୋ ଫ୍ଲେମରେ ୟାକୁ ବସେଇବେ, ଯେମିତି କି ଆମର ତଳଟା ବି ଭଲ ଭାବରେ ହେଇଯିବ। ଆଉ ଭଲସେ ଜଲ୍ଦି ବି ଆମର ଜହ୍ନି ସିଝିଯାଏ, ବେଶୀ ଟାଇମ ବି ଲାଗେନି। କେତେ ସହଜରେ ବନି ଯାଉଛି ନା ଆମର ଏଇ ଜହ୍ନି ବରାଟା। ଆପଣ ମାନେ ବନେଇବେ, ଆଉ କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, କଲରଟା କେତେ ସୁନ୍ଦର ଆସିଗଲାଣି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ଜହ୍ନି ଖାଇବା ନା ଆଖି ପାଇଁ ବି ବହୁତ ଭଲ। ଆପଣ ମାନେ ଚେଷ୍ଟା କରିବେ କୌଣସି ଉପାୟରେ ବି ଜହ୍ନିକୁ ଖାଇବା ଲାଗି। ଆଉ ଛୁଆମାନଙ୍କୁ ଯଦି ଜହ୍ନି ପସନ୍ଦ ବି ନଥିବ, ସେମାନଙ୍କୁ ଏଇପରିକା ଭାଜିକି ଆପଣ ମାନେ ଦେଇଦେବେ, ସେମାନେ ଖୁସିରେ ଖାଇବେ। ଦେଖନ୍ତୁ ହେଇଗଲା ପରେ ମୁଁ ସବୁତକ ପ୍ଲେଟରେ ବାହାର କରିଦେଲି। ଆଉ ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବେ। ତୁଳସୀ ପକେଇଲେ ହିଁ ଆମର ପ୍ରଭୁ ସେଟା ପାଇଥାନ୍ତି।
ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଫ୍ରେଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।